ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ତୋରି ପାଇଁ ଧାରାବାହିକରେ ଆଜି ଦେଖିବାକୁ ପାଇବେ ଚିକିର ପ୍ରଥମ ବିଜୟ। ଚିକିକୁ କେମିତି ପେପର ମିଳିଛି, ସେଠାରେ ସେ ଓକିଲ ଆଉ ରୁହି ଆଉ ୟଶ କୁମାର ମଦ ପିଉଥିବେ ଏବଂ ମଦ ପିଇଲା ପରେ ସେ ମଦରେ ଅନ୍ୟ କୌଣସି ଜିନିଷ ମିଶାଇ ଦେଇଥିବେ ଏବଂ ସେଥିରେ ସେମାନେ ନିଶା ହେଇଯିବେ ଏବଂ ରୁହି ବି କହିବ ଯେ ୟଶ କୁମାର ଭଳି ଲୋକ ଦେଖିନି। ସେ ଆଉ ଓକିଲ ବି କହିବ ୟଶ କୁମାର ଭଳି ଲୋକ କେବେ ଏ ଦୁନିଆରେ କେବେ ଦେଖିନି, ଏମିତି କହିବ। ଏମିତି କହିଲା ପରେ ଓକିଲ କହିବ ଚାଲ ମୁଁ ଘରକୁ ଯିବି, ଏମିତି କହିବ। ତାପରେ ସେ ରାମ ତାକୁ ଧରିକରି ନେଇଯିବ। ତାପରେ ସେପଟେ ଚିକି ତାର ଦେବୀ ମାଙ୍କୁ ପଚାରିବ, ହେ ଦେବୀ ମା ମୋତେ ସାହାଯ୍ୟ କର, ଦୟାକରି ମୋତେ ସାହାଯ୍ୟ କର, ହେ ମା ସେ ଜାନକୀ ମା ମୋତେ ସାହାଯ୍ୟ କର। ତାପରେ ସେତିକି ବେଳେ ହଠାତ୍ କିନା ଘଣ୍ଟି ଶବ୍ଦ ହେବ। ଘଣ୍ଟି ଶବ୍ଦ ହେଲା ପରେ ତେଲ ପଡ଼ିଯିବ ଏବଂ ତେଲ ପଡ଼ିଗଲା ପରେ ଧୀରେ ଧୀରେ ସେ କହିବ ଏତେ ତେଲ ହେଇଗଲା, ରହ ମୁଁ ଯାଏ ଏହାକୁ ସଫା କରେ। ତାପରେ ହଠାତ୍ କିନା ସେଇଠି ଫଟୋରେ ତା ପ୍ରପର୍ଟି ଥିବ ଏବଂ ସେଇ ପ୍ରପର୍ଟି ହଠାତ୍ କିନା ଫଟୋରୁ ପଡ଼ିଯିବ ଏବଂ ପଡ଼ିଗଲା ପରେ ତାପରେ ସେ ଦେଖିବ ଇଏ ତ ମୋର ସମ୍ପତ୍ତିର କାଗଜପତ୍ର, ଏମିତି ଦେଖିବ ଏବଂ ଦେଖିଲା ପରେ ହଠାତ୍ କିନା ସେପଟେ ରୁହି ଜାଣି ପକାଇବ ଯେ କ'ଣ ଗୋଟେ ପଡ଼ିଲା ଏବଂ ସେ ସେତେବେଳେ ଦୌଡ଼ିକି ଯିବ ଏବଂ ସେତେବେଳେ ୟଶ କୁମାର ଦେଖିଦେବ ଯେ ନାହିଁ, କିଛି ଗୋଟେ କରିବାକୁ ପଡ଼ିବ। ରୁହି ଯେମିତି ଚିକି ପାଖକୁ ନ ଯାଏ ଏମିତି କରିବ। ତାପରେ ସେ ହଠାତ୍ କିନା ଗୋଟେ ଲୁଗାରେ ନିଆଁ ଲଗାଇଦେବ ଏବଂ ସେହି ଲୁଗାରେ ନିଆଁ ଲଗାଇଦେଲା ପରେ ୟଶ କୁମାର ଦୌଡ଼ିକି ଯିବ ଏବଂ ରୁହି ଡରିଯିବ। ସେପଟେ ଓ ମାଇ ଗଡ୍, ନିଆଁ ଲାଗିଗଲେ ଘରେ କ'ଣ ହେଉଛି। ତାପରେ ୟଶ କୁମାର ଆସିଯିବ, ମୁଁ ଅଛି ନା, ଚିନ୍ତା କରନି, ଟେନସନ୍ ନିଅନି, ମୁଁ ଅଛି, ଏମିତି କହିବ। ତାପରେ ଚିକି କହିବ ରହ ମୁଁ ଯାଉଛି, ଜଲ୍ଦି ପେପରଟାକୁ ଚେଞ୍ଜ କରିଦେବ। ସେପଟେ ଜେଜେବାପା ଓ ଜେଜେମା ସେପଟେ ଖୁସି ହେଇଯାଉଥିବ ଏବଂ ସେ ମିଠା ଖାଇବାକୁ କହିବ।